କ'ଣ ହେଉଛି? ଆଚ୍ଛା ଧର ଏଇଟା ଖା, ଏଇଟା ଖା, ସେଇଟା ଖା, ତୁ ଏଇଟା ଖା। ହଁ ଖାଇବିନି। ତାକୁ କହିଦେ ତୁ ଏଇଟା ନେ ମୋତେ ସେଇଟା ଦେ। ତାକୁ ଗେଲେ ହେଇକି କହିଦେ। ଏଇଟା କ'ଣ ମିଠା ନୁହେଁ କି? ହଁ ଧର ଏଇଟା କ'ଣ ଭଲ ଲାଗୁନି? ଏଇଟା ବଡ଼ଟା ସେଟା ଛୋଟ ଛୋଟ ଅଛି। ଏଇଟା ଛୋଟ ଛୋଟ, ଏଇଟା ବଡ଼, ଏଇଟା ନେ। ହଉ ତୁ ବଡ଼ ହେଇଗଲୁଣି, ମୁଁ ମୋର ଛୋଟ ତୋର ବଡ଼ ହବ। ମୁଁ ଛୋଟ ତୋର ବାଦ ବାଦ ପକାଇ ନା ଚିରିକି ଦେଖାଉଛି। ଚିଲି ଖାଇବି। ହଁ ଦେଖ କିନ୍ତୁ ଚଲାଟ ଅଛି ରେ। ଅଛି। ତୁ ଆମର ଖାଇଦେ, ସେ ତାର ଖାଉଛି ଛୋଟିଆ। ହଁ ଯାଉଛି ଖାଇଦେ, ଯାଉଛି ଖାଇଦେ ଯଦି ଗଣି ହେଲା। କେଡ଼ା ଗଛ ଦେଖେଇଦେଲେ ଟିକେ ଫ୍ରେଣ୍ଡସ୍ ଦେଖନ୍ତୁ ମୋ ହଁ ତୁ ଆগে ଦେଖା, ଆଗେ ଦେଖା, ଦେଖନ୍ତୁ। ଆପଣ ଖାଇବେ? ଆଗେ ପଚାରେ, ଆପଣ ଖାଇବେ? ପଚାରିଲୁ ଆଗେ ଫ୍ରେଣ୍ଡସ୍ ପଚାରିଲୁ ଆପଣ ଖାଇବେ? ଚକୋଲେଟ୍ ବହୁତ ଅଛି, କହିଦେଲୁ କହିଦେଲୁ। ଆଗେ ଦେଖା, ଆଗେ ଦେଖଉନୁ କ'ଣ ଖାଇବେ ପଚାରିଲୁ। ନିଅନ୍ତୁ। ଲାଇକ୍ ହଁ ସବସ୍କ୍ରାଇब କରିବେ, ଫୋନ୍ କରିକି କमेंट କରିବେ।